ଆଜି ମୁଁ ଗୋଟେ ଛୋଟ କଥାଟା କହୁଛି, ଆଉ ମୁଁ ଜାଣିନି ୟାର ମାନେ କ'ଣ। ଆଉ ଆପଣମାନେ ଯଦି କିଛି ଜାଣିଥିବେ, ମୋତେ ନିହାତି କହିବେ କମେଣ୍ଟ ମାଧ୍ୟମରେ। ଗୋଟେ ଘରେ 2 ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ ଆଉ ତାଙ୍କ ଗୋଟେ ପିଲାଟି ରହୁଥିଲା। ହଠାତ୍ କ'ଣ କହିବି, ଏମିତି ହସ ଖୁସି ଚାଲିଥିଲା। ହଠାତ୍ ଦିନେ କ'ଣ ହେଇଛି, ତାଙ୍କ ସ୍ୱାମୀଙ୍କର ଦେହ ଖରାପ ହେଇଯାଇଛି ଆଉ ସ୍ତ୍ରୀ ତାଙ୍କ ସେବା ଶୁଶ୍ରୂଷା କରିବା କଥା, କିନ୍ତୁ ପିଲାଟି ତା ବାପାର ସେବା ଶୁଶ୍ରୂଷା କରୁଛି। ଆଉ ମା ଯାଉଛି ବହୁତ ମନ୍ଦିର ପାଖକୁ ମାନସିକ କରିବା ପାଇଁ ଯେ ମୋ ସ୍ୱାମୀ ଠିକ୍ ହେଇଯାଉ। ପିଲା କିନ୍ତୁ ସେ ବଡ଼ ବଡ଼ ଡକ୍ଟର ମାନଙ୍କୁ ନେଇକି ତା ବାପାଙ୍କୁ ଦେଖାଉଛି ଯେ ମୋ ବାପା ଜଲ୍ଦି ଠିକ୍ ହେଇଯାଉ। ଡାକ୍ତରମାନଙ୍କ ପରାମର୍ଶ ନେଉଛି, ଭଲ ମେଡ଼ିସିନ ଦେଉଛି, ଭଲ ଟ୍ରିଟମେଣ୍ଟ ଦେଉଛି। ତ ଏଥିରୁ ଯେତେବେଳେ ଠିକ୍ ହେଇଯାଉଛି, ହଠାତ୍ ଠିକ୍ ହେଇଗଲା, ସେତେବେଳେ ସ୍ୱାମୀ ଜଣକ ସେ ସ୍ତ୍ରୀକୁ ପଚାରୁଛନ୍ତି ଯେ ମୋର ଯେତେବେଳେ ଦେହ ଅସୁସ୍ଥ ଥିଲା, କାହିଁ ମୋ ସେବା ଶୁଶ୍ରୂଷା କରୁନଥିଲ? ଆଉ ଏଠି ସ୍ତ୍ରୀ କହୁଛି, ମୁଁ ମାନସିକ କରୁଥିଲି ତୁମେ ଠିକ୍ ହେଇଯାଅ ବୋଲିକି, ଆଉ ଇଆଡ଼େ ପୁଅ ସେବା ଶୁଶ୍ରୂଷା କରୁଛି। ତେଣୁ ଏଠି 2 ଜଣଙ୍କ ମଧ୍ୟରେ କିଏ ଠିକ୍ କରିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାହାଟା ଅଧିକ ଭଲ, ମୋତେ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍ଟାକୁ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ।